ମୋର ରହିଲା ରାଣ କହିବନି କଥା ପଦିଏ ଟାଣ ମାଳମାଳ ରଖି ତୋ ପାଇଁ ଜୀବନ ବି ରେଡି ଭଉଣୀ ପାଇଁ ଭାଇ ଜୀବନ ବି ରେଡି ଆଗେ ସର୍ବପ୍ରଥମେ ଯେତେ ମୋର ଭାଇ ଅଛନ୍ତି ଓଡ଼ିଶା ଭାଇ ବାହାରେ ଅଛନ୍ତି ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ହାପି ରକ୍ଷାବନ୍ଧନ ଆଉ ତ ଭାଇଙ୍କ ହାତରେ ମୁଁ ଦୀର୍ଘ 5 ବର୍ଷ ହେଲାଣି ରାକ୍ଷୀ ବାନ୍ଧି ଆସୁଛି ଆଉ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲି ମୋତେ ବହୁତ ଗର୍ବିତ ଲାଗୁଛି ଯେ ମାନେ ଗୋଟିଏରେ ଗୋଟିଏ ଭାଇ ହେଉଛନ୍ତି ସୁର ଭାଇ ମହାନ ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ ମୁଁ ଖାଲି ନୁହେଁ ସାରା ଓଡ଼ିଶା ଜାଣିଛନ୍ତି ଯେ ଯେତେ ବି କହିଲେ ତାଙ୍କ ଭିତରେ କମ୍ ହେବ ତାଙ୍କ ଭିତରେ ଏତେ ମଣିଷ ପଣିଆ ଅଛି ମଣିଷ ମାନେ ମଣିଷତ୍ଵ ଅଛି ଲୋକମାନଙ୍କ ସବୁଠୁ ବଡ଼ କଥା ହେଉଛି ସେ ମହାନ ମଣିଷଟିଏ ଯେତେବେଳେ ନେତା ହୁଅନ୍ତୁ କି ମାନେ ମଣିଷ ହିସାବରେ ଖାଲି ବି ଦେଖିଲେ ଗୋଟେ ବହୁତ ବଡ଼ ମଣିଷଟିଏ ବହୁତ ଭଲ ମଣିଷଟିଏ ଆଉ ଲୋକମାନଙ୍କ ମାନେ କିଛି କହିବା ଆଗରୁ ଲୋକମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ଲୋକମାନଙ୍କ ଦୁଃଖରେ ଲୋକମାନଙ୍କ ସୁଖରେ ଲୋକମାନଙ୍କ ମାନେ ଘରେ ପହଞ୍ଚି ଯାଇଛନ୍ତି ଧନୀ ଗରିବ କିଛି ଦେଖନ୍ତିନି ସେଇଟା ତାଙ୍କ ପାଖରେ ଏତେ ସୁନ୍ଦର ଗୁଣ ସମସ୍ତଙ୍କ ପ୍ରତ୍ୟେକ ମଣିଷ ଧନୀ ଲୋକଙ୍କ ପାଖରେ ଏ ଗୁଣଟା ରହିବା ଦରକାର ଧନୀ ଗରିବ ନ ରହିବା ଦରକାର ଧନୀ ଲୋକମାନଙ୍କ ପାଖରେ ଆଜିକାଲିଆ ଦୁନିଆ ଆପଣମାନେ ଜାଣିଛନ୍ତି ତ କେମିତି ଆଉ ମୁଁ କ'ଣ ଅଧିକା କହିବି ମୋତେ ସୁର ଭାଇ ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଲି ଭାଇଙ୍କ ହାତରେ ମୋତେ ଆଶୀର୍ବାଦ କଲେ ଯିଏ ଆଉ ରାକ୍ଷୀ ବାନ୍ଧିଛି ରକ୍ଷୀମାନ ଗୀତ ଗାଇଲି ଆଉ ସେ ମୋତେ କହିଲେ ଆଉ ଭାଇ ମାନେ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛି ମାନେ ଆଉ ଜାନ୍ ଦେବା ପାଇଁ ରେଡ଼ି ଅଛି ମୁଁ ଜୀବନ ବି ଦେଇଦେବି ମୋ ଭଉଣୀ ପାଇଁ ତା'ଠୁ ବଡ଼ କଥା କ'ଣ ହେଇପାରେ ଦେଲେ ସେଟା ତ କହି ହେବନି କିନ୍ତୁ ପ୍ରତ୍ୟେକ ବର୍ଷ ଦିଅନ୍ତି ବହୁତ ଜଣକୁ ରାକ୍ଷୀ ବାନ୍ଧି ସାରିଲେଣି ବହୁତ ଭାଇଙ୍କରେ ମାନେ ଭୁବନେଶ୍ୱର ରହୁଛି ବହୁତ ବାନ୍ଧି ସାରିଲେଣି ଆଉ ସବୁ ବି କିଛି ନା କିଛି ଗୋଟେ ଭାଇ ମାନେ ପାଉନାହାନ୍ତି ଏଇଠି ତ ମୁଁ 10 ଜଣଙ୍କ 20 ଜଣଙ୍କ ହାତରେ ବାନ୍ଧି ସାରିଲେଣି କିଛି ନା କିଛି ଗୋଟେ ଦିଅନ୍ତି ମୋତେ ଆକ୍ଚୁଆଲି ଭାଇ ଭଉଣୀଙ୍କ ସମ୍ପର୍କ ଗୋଟେ ବହୁତ ପବିତ୍ର ସମ୍ପର୍କ ଏ ସମ୍ପର୍କ ହେଉଛି ନିବିଡ଼ ସମ୍ପର୍କ ଆଉ ସେଟା ଭାଇ ଭଉଣୀ ଜାଣିଛନ୍ତି କେତେବେଳେ ଭାଇ ମାନେ ଭଉଣୀର ଯଦି କିଛି ହେଇଯାଉଛି ଭାଇ ଜୀବନ ଦେବା ପାଇଁ ରେଡ଼ି ଅଛି ଭାଇ କ'ଣ କହିଲେ ଭାଇ ଭଉଣୀ ଗୋଟେ ବହୁତ ପବିତ୍ର ସମ୍ପର୍କ ଭାଇ ମାନେ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଛି ମାନେ ମୁଁ ଜୀବନ ଦେବା ପାଇଁ ରେଡ଼ି କାହିଁ କହିଲେ ଏଇ ୱାର୍ଡ଼ଟି ସେଠି କିଛି ମହତ୍ଵ ଅଛି ବୋଲି ମୂଲ୍ୟ ଅଛି ବୋଲି ସେତିକି ଷ୍ଟ୍ରଙ୍ଗ ସମ୍ପର୍କ ବୋଲି ସେ ଭାଇ କହିଲେ ନା ନା ସେଇଟା ତ ଗୋଟେ ଆଗରୁ ତୁମେ ଦେଖିଲେ ବି ଭାଇଙ୍କ କତିରେ ଗୋଟେ ପଇସା ଖସେଇବାର ଗୋଟେ ତାରିକା କିନ୍ତୁ ଗୋଟେ ମଜାକରେ କିନ୍ତୁ ଗୋଟେ ସେଇଟା ଗୋଟେ କ'ଣ କହିଲା ଗୋଟେ ଭଲ ପାଇବା ଖୁସି ସେ ଯେଉଁ ପଇସା ଖସିବା କହିଲେ ସେ ଗୋଟେ ଭଲ ପାଇବା ଖୁସି ଖୁସି ମିଳେ ସେଇଟା ଖୁସି ଗୋଟେ ଲାଇଫ୍ରେ ଦେଖନ୍ତୁ ଆମକୁ ବେଶୀ ଖୁସି କ'ଣ ଦିଏ ପଇସା ଦିଏନି ବେଶୀ ଖୁସି ଦିଏ ଆମକୁ ଡ୍ରେସ୍ ଭଉଣୀମାନଙ୍କୁ ବେଶୀ ଖୁସି ଦିଏ ଲିପଷ୍ଟିକ୍ ବେଶୀ ଖୁସି ଦିଏ ବୁଲିବାକୁ ନେଲେ ବେଶୀ ଖୁସି ଦିଏ ମାନେ ଆମକୁ ଯଦି ସିନେମା ଦେଖିବାକୁ ଗଲେ ଏମିତି ଖୁସି ଦିଏ ବୁଝିପାରୁଛନ୍ତି